ଜଳପଥ ଦେଇ ଓଡ଼ିଶା ଆସିପାରନ୍ତି ପ୍ରବାସୀ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ସମୁଦ୍ର ତଟ ସୁରକ୍ଷା ବଳ। 18ଟି ମେରାଇନ୍ ଷ୍ଟେସନରେ ଚେକିଂ ଚାଲିଛି। ଫିସ୍ ଲଣ୍ଡ୍ରିଂ ଷ୍ଟେସନରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ମେରାଇନ୍ ଷ୍ଟେସନରେ ପାଟ୍ରୋଲିଂ ଚାଲୁଛି ଏବଂ ସବୁ ବୋଟ୍ରେ ଚେକିଂ ଚାଲିଛି। ପ୍ରତ୍ୟେକ ଥାନାରେ ସାଗର ରକ୍ଷକ ଦଳ ବାହାରୁ ଜଳପଥ ଦେଇ ଆସୁଥିବା ଲୋକଙ୍କ ବିଷୟରେ ସୂଚନା ଦେଉଛନ୍ତି। ରାତିରେ ମୋଟର ସାଇକେଲରେ ପେଟ୍ରୋଲିଂ ଚାଲୁଛି। ବାହାରୁ କୌଣସି ବୋଟ୍ ଆସିଲେ ବୋଟ୍ ସିଜ୍ ହେବ। ଆସିଥିବା ଲୋକଙ୍କ ସମ୍ପର୍କରେ ଖବର ଦିଆଯାଇ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ। ଯଦି କୌଣସି ବୋଟ୍ ନିୟମ ନ ମାନି ନିୟମ ଭାଙ୍ଗେ ତାହେଲେ କାର୍ଯ୍ୟାନୁଷ୍ଠାନ ହେବା ସହ ବାହାରୁ ଆସିଥିବା ବୋଟ୍କୁ ସିଜ୍ କରାଯିବ ବୋଲି କହିଛନ୍ତି ରେଲୱେ କୋଷ୍ଟଗାର୍ଡ ସିକ୍ୟୁରିଟି ଏଡିଜି। ରେଲୱେ ଷ୍ଟେସନ ଦୁଇଟା ଯାକ ଆମେ ପୁରାପୁରି ସତର୍କ ରହିଛୁ। ପ୍ରତ୍ୟେକ ରେଲୱେ ଷ୍ଟେସନ ତ ଆପଣ ଜାଣିଛନ୍ତି, ଯେଉଁମାନେ ସବୁ ଆସୁଛନ୍ତି ରେଗୁଲାର ତାଙ୍କର ଚେକିଂ ହେଉଛି ହେଉଛି। ତା ଛଡ଼ା କୋଷ୍ଟାଲ ଏରିଆରେ ଯେଉଁ ଆମର ମେରେନ୍ ପୋଲିସ ଷ୍ଟେସନ ଅଛି, ପ୍ରାୟ 18ଟି ମେରେନ୍ ପୋଲିସ ଷ୍ଟେସନ ଅଛି ଏବଂ ଯେଉଁ ଜାଗାରେ ପାଖାପାଖି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ସବୁ ଅଛି, ଯେଉଁ ଜାଗାରେ ନର୍ମାଲି ବୋଟ୍ ସବୁ ଆସେ ଏବଂ ବୋଟ୍ ଯାଏ, ସେଗୁଡ଼ାରେ ସବୁ ଆମେ ତାଙ୍କୁ ବଢ଼େଇ ଦେଇଛୁ ତା'ର ମାନେ ଡିପ୍ଲୟମେଣ୍ଟ। ଆମର ପ୍ରତ୍ୟେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ହୋମଗାର୍ଡ ସେମାନେ ଡିପ୍ଲୟ ହୋଇଛନ୍ତି, କିଏ କ'ଣ ଆସୁଛି ନ ଆସୁଛି ତା ଉପରେ ସତର୍କ ଦୃଷ୍ଟି ଦେଖିବା ପାଇଁ। ମେରାଇନ୍ ପୋଲିସ ଷ୍ଟେସନ୍ସ ଗୁଡ଼ାକୁ ମଧ୍ୟ କୁହାଯାଇଛି ସେମାନେ ରେଗୁଲାର ପେଟ୍ରୋଲିଂ କରିବେ। ଅନ୍ୟ କୌଣସି ବୋଟ୍ ଯଦି ସବୁ ବୋଟ୍ରେ ଯେଉଁମାନେ ସବୁ ଆସୁଛି ଫିସିଂ ବୋଟ୍ସ ଗୁଡ଼ାକୁ ସବୁ ଚେକିଂ କରିବେ, ଯେଉଁମାନେ ଆସୁଛନ୍ତି ତା ଭିତରେ ସେଇ ବୋଟ୍ସରେ ସବୁ ଚେକିଂ କରିବେ। ତା ଛଡ଼ା ଆମର ପ୍ରତ୍ୟେକ ଥାନାରେ ଗୋଟେ ସାଗର ରକ୍ଷକ ଦଳ ବୋଲି ଗୋଟେ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ଆମେ କ୍ରିଏସନ୍ କରିଛୁ। ସେଇ ଗାଁର ପାଖାପାଖି ଗାଁର ପିଲାମାନଙ୍କୁ ନେଇକି 20-25 ଜଣ ପିଲାଙ୍କୁ ନେଇକି ଆମ ପୋଲିସ ଷ୍ଟେସନରେ ଗୋଟେ ସାଗର ରକ୍ଷକ ଦଳ ବୋଲି କରାହେଇଛି। ସେଇ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ସମାନଙ୍କୁ ଆମେ ତାଙ୍କ ସହିତ ରେଗୁଲାର ଟଚ୍ରେ ଅଛୁ। କିଏ ଯଦି କିଛି ଜଳପଥରେ ଆସିଲା ତାଙ୍କ ଗାଁ ପାଖପାଖି ଦେଇକି ଇଏ ଦେଇକି ଇମିଡିଏଟଲି ତା'ର ଇନଫର୍ମେସନ୍ ପୋଲିସକୁ ଯେମିତି ଆସିବ ଆମେ ତାଙ୍କୁ କହିଦେଇଛୁ। ତେଣୁ ଆମେ ଏଭଳିଆ ପୁରା ଏଣ୍ଟାୟାର ଓଡ଼ିଶା କୋର୍ଟରେ 18ଟି ଯେଉଁ ମେରାଇନ୍ ପୋଲିସ ଷ୍ଟେସନ୍ ଅଛି ସବୁ ଜାଗାରେ ଆମେ ସତର୍କ ରହିଛୁ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗତଥର ଆମେ ଦେଖିଛୁ ଯେତେବେଳେ ପ୍ରବାସୀମାନଙ୍କର ଆସିବା ଉପରେ ନିଷେଧ କରାଗଲା, ଯେତେବେଳେ ରେଳପଥ ସଡ଼କ ପଥ ସବୁ ଉପରେ ରୋକ ଲଗାଗଲା, ତାପରେ ଆମେ ଦେଖିଛୁ ଯେ ଜଳପଥ ଦେଇ ଅନେକ ପ୍ରବାସୀ ଓଡ଼ିଶା ମୁହାଁ ହୋଇଛନ୍ତି। ତେବେ ବର୍ତ୍ତମାନ ଯେତେବେଳେ ପ୍ରବାସୀ ଫେରୁଛନ୍ତି ଯଦିଓ ଜଳପଥରେ, ତାହେଲେ ହୁଏତ ସଂକ୍ରମିତ ବୃଦ୍ଧି ଘଟିପାରେ, ଏଥିପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ବାସ୍ତବିକ ଭାବରେ କେଉଁ ସବୁ ଟିମ୍ ଗଠନ କରାଯାଇଛି ଆଉ ଯାଞ୍ଚ ପ୍ରକ୍ରିୟା କିଭଳି ଚାଲିଛି ଜଳପଥ ଗୁଡ଼ିକରେ? ଦେଖନ୍ତୁ, ନିଶ୍ଚୟ ଚିନ୍ମୟୀ, ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ ପ୍ରବାସୀମାନଙ୍କୁ ଯୋଉ ଆସିବା ବାଟ ଯେହେତୁ ସଡ଼କ ପଥ ଥିଲା, ସଡ଼କ ପଥରେ କିଭଳି ଭାବରେ ଚେକିଂ ବ୍ଲକିଂ ଚାଲିଛି ଆପଣ ଦେଖୁଛନ୍ତି। ପାଖାପାଖି ପଶ୍ଚିମବଙ୍ଗକୁ ସଂଲଗ୍ନ କରୁଥିବା ବାଲେଶ୍ୱରର ବୟା ସିଟି ଗାଁରେ ବର୍ତ୍ତମାନ କଡ଼ା ଚେକିଂ ଚାଲିଛି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଜଳପଥ ଦେଇ ପ୍ରବାସୀମାନେ ପୂର୍ବଥର ଭଳି ବୋଟ୍ରେ ଆସିବା ନେଇ ବେଶ୍ ସମ୍ଭାବନା ରହିଛି। ଏଥିପାଇଁ ବର୍ତ୍ତମାନ ରେଲୱେ କୋଷ୍ଟଗାର୍ଡ ଅର୍ଥାତ୍ ସମୁଦ୍ର ତଟ ସୁରକ୍ଷା ବଳ ପକ୍ଷରୁ ବର୍ତ୍ତମାନ ଚେକିଂ ବ୍ଲକିଂ ଜୋରଦାର ଚାଲିଛି ଏବଂ ବିଶେଷ ଭାବରେ ପ୍ରତ୍ୟେକ ଥାନା ଅଣ୍ଡର ଅର୍ଥାତ୍ ମେରାଇନ୍ ଥାନା ପାଖାପାଖି ଯୋଉ ଥାନା ଅଛି ସେ ଜାଗାରେ ଗୋଟିଏ ଗୋଟିଏ ସାଗର ସୁରକ୍ଷା ବଳ ଗଠନ କରାଯାଇଛି। ଅର୍ଥାତ୍ ସ୍ଥାନୀୟ ଯୁବକମାନଙ୍କୁ ନେଇ ଏଇ ସାଗର ସୁରକ୍ଷା ବଳ ଗଠନ କରାଯାଇଛି, ଯେଉଁମାନେ କି ଯେଉଁମାନେ ଯଦି କିଏ ବାହାରୁ ଆସୁଛନ୍ତି, ସ୍ଥାନୀୟ ଲୋକ ନୁହନ୍ତି କିମ୍ବା ବାହାର ଲୋକ କିଏ ଅଛନ୍ତି, ତାହେଲେ ସେମାନଙ୍କ ସମ୍ପର୍କରେ ସୂଚନା ଦେବେ ଏବଂ ସେମାନଙ୍କ ସମ୍ପର୍କରେ ସୂଚନା ପାଇଲେ ସ୍ଥାନୀୟ ପ୍ରଶାସନକୁ ଜଣାଯିବ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। ଯଦି କୌଣସି ବୋଟ୍ କିମ୍ବା କୌଣସି ଜାହାଜରେ ପଳେଇ ଆସୁଛନ୍ତି କୋଉଠି ବାଟରେ ଲୋକ, କିମ୍ବା ଜଳପଥ ଦେଇ ଛୋଟ ଛୋଟ ନୌକାରେ ମଧ୍ୟ ଯଦି କିଏ ପଳେଇ ଆସୁଛି, ତାଙ୍କୁ ସେ ଗାଡି ସେ ନୌକା ଗୁଡିକୁ ସିଜ୍ କରାଯିବା ସହିତ ଏମାନଙ୍କ ବିଷୟରେ ଲୋକାଲ ଆଡମିନିଷ୍ଟ୍ରେସନକୁ ଖବର ଦିଆଯିବ। ଏ ସମ୍ପର୍କିତ ଖବର କିଛି ସମୟ ପୂର୍ବରୁ ରେଲୱେ ଏଣ୍ଡ କୋଷ୍ଟଗାର୍ଡ ଏଡିଜି ମଧ୍ୟ ସୂଚନା ଦେଇଛନ୍ତି। 18ଟି ମେରାଇନ୍ ଥାନାରେ ପୁରା କଡ଼ାକଡ଼ି ଚେକିଂ ଚାଲିଛି। ଯଦି କୌଣସି ପ୍ରକାର ଟଙ୍କା ପଇସାର କାରବାର କରି କୌଣସି ବୋଟ୍ ମାଲିକ ବୋଟ୍ ଦିଏ କିମ୍ବା ବୋଟ୍ ଆଣି ପହଞ୍ଚାଏ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଡିଜି କହିଛନ୍ତି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଆମ ପ୍ରତିନିଧି ସନ୍ତୋଷ ଜେନା, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଜଳପଥରେ ମଧ୍ୟ ସରକାର କଡ଼ାକଡ଼ି ନିଷ୍ପତ୍ତି ନେଇଛନ୍ତି ଏବଂ ଜଳପଥ ଗୁଡ଼ିକରେ ବ୍ଲକିଂ ଏବଂ ଚେକିଂ କରାଯାଉଛି।